ଦେଖନ୍ତୁ, ଆଜି ପବିତ୍ର ବିଧାନସଭାରେ ଗୋଟିଏ ଅଚିତ୍ରକୁ ଇଏ ବିଧାନସଭା ଦେଖିଲା। ବିଧାନସଭାର ରୁଲ୍, ପ୍ରାକ୍ଟିସ୍ ଆଉ ପ୍ରୋସିଜିଓରକୁ ଯେଉଁ ଭଳିଆ ଭାବରେ ଦିନ ଦ୍ୱିପହରେ ବିଧାନସଭା ଚାଲୁଥିବା ସମୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନିଜ ମୁହଁରେ ନିଜେ କଳା ପୋତିବା ଯେଉଁ ପ୍ରକାର ବିଧାନସଭାରେ ଏ ଚିତ୍ର ଦେଖେଇଲେ, ଇଏ ବାସ୍ତବିକ ଏକ ନିନ୍ଦନୀୟ ଘଟଣା। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଦୁଇଫାଳ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଭୂମିକା ନିଭେଇ ପାରୁନାହିଁ, ଯେଉଁ କଥା ଆମେ ବାରମ୍ବାର କହୁଛେ, ତାହା ଆଜି ବିଧାନସଭା ଗୃହରେ ସେମାନେ ପ୍ରମାଣିତ କରିଛନ୍ତି। ଗୋଟେ ପଟେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ, ବିରୋଧ କରୁଥିଲା ବେଳେ, ଆଉ ଗୋଟିଏ ପଟେ ତାଙ୍କ ଦଳର ହିଁ ବରିଷ୍ଠ ନେତା ଯିଏ ପ୍ରାଇଭେଟ ମେମ୍ବର ରିଜଲ୍ୟୁସନ ଆଣୁଛନ୍ତି, ସେ ବୁଝିପାରୁନାହାନ୍ତି ରିଜଲ୍ୟୁସନ ଆଣିବେ ନା ବିରୋଧ କରିବେ। ତେଣୁ ଆଜି ଏକ ବାସ୍ତବିକ ଦୁଃଖଦାୟକ ଘଟଣା। ତାଙ୍କର ବିରୋଧୀ ଦଳର ଉପନେତା ସମ୍ମାନୀୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ରାଗି କରିକି ୱାକଆଉଟ କରି ପଳେଇଲେ। ବିଜେଡି ଏବେ ନିଜ କଣ୍ଟ୍ରୋଲରେ ବି ନାହିଁ। ଆମେ ଯୋଉ କଥା ପୂର୍ବରୁ କହୁଥିଲେ, ଗୋଟେ ଡ୍ରାଇଭର, ଗୋଟେ ଗାଡ଼ି ଯାହାର କୌଣସି ଡ୍ରାଇଭର ନାହିଁ, ସିଏ ହେଉଛି ବିଜୁ ଜନତା ଦଳ। ଅପରପକ୍ଷରେ ବାରମ୍ବାର ଦୋଷାରୋପ କରୁଛନ୍ତି କି ମହିଳାମାନଙ୍କ ଉପରେ ଆମେ କୌଣସି ଚର୍ଚ୍ଚା କରିବା ପାଇଁ ରାଜି ନୁହଁ। ମୁଁ ତାଙ୍କୁ କହି ରଖୁଛି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। କିଟ୍ରେ ଯୋଉ ପ୍ରକାର ଭାବରେ ଏକ ବଡ଼ ଜଘନ୍ୟ କାଣ୍ଡ ହେଲା, ସେଥିପାଇଁ ଓଡ଼ିଶା ଲଜ୍ଜିତ ହେଲେ। ସେ କଥାକୁ ବିଧାନସଭାରେ ଚର୍ଚ୍ଚା ନ କରାଦେବା ପାଇଁ ଯୋଉ ଉଦ୍ୟମ ବିରୋଧୀ ଦଳ କରୁଛି, ତାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଆଜି ଓଡ଼ିଶାବାସୀ ଜାଣି ସାରିଛନ୍ତି କି ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଆସନରେ ବସିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ।